ବଙ୍ଗଳାଦେଶର ଯୁବତୀମାନେ 18 ବର୍ଷରୁ 23 ବର୍ଷ ନିମିଷ ଆସିଛନ୍ତି ଏଇଠି ଭୁବନେଶ୍ୱର ବେପାର କରି ବେଶାଗିରି କରି ବଞ୍ଚିଛନ୍ତି, ଭୁବନେଶ୍ୱର ଜଳବାୟୁଟାକୁ ନଷ୍ଟ କରୁଛନ୍ତି। ସେ ସମୁଦା 27 ଜଣ ରାୟତରେ ଇଏ 5 ହାରାହାରି ଆଇନ ଶୃଙ୍ଖଳା କଣ ବିଗିଡି ଗଲି? ଆରେ ଆଇନ ଶୃଙ୍ଖଳା ପୁରା ବିଗିଡି ଯାଇଛି ଭୁବନେଶ୍ୱରରେ। ଏଠି ଲ ଆଣ୍ଡ ଅର୍ଡର ସିଚୁଏସନ ପୁରା ଧୋପା। 37 ବଡ଼ ହେଲାଣି, ରେପ୍ ହେଲାଣି, ଚାରିଆଡ଼େ 27 ଧରା ହେଇଥିଲେ ବଙ୍ଗଳାଦେଶ ପ୍ରଧାନମନ୍ତ୍ରୀ। ଆମେ ତାକୁ ସମ୍ମାନ ଦବାନି? ପୋଲିସର କାମ ହଉଛି ସମ୍ମାନ ଦବା, ଓଡ଼ିଶା ଜନସାଧାରଣଙ୍କର କାମ ହଉଛି ସମ୍ମାନ ଦବା। ଯେହେତୁ ମୋଦି ଆସି 3 ଦିନ ରହିବେ, ଓଡ଼ିଶା ନାଗରିକମାନେ ଦଳବଦ୍ଧ ନିର୍ବିଶେଷରେ ସମସ୍ତଙ୍କୁ ସମର୍ଥନା ଦବା ଦରକାର। ମୋଦି ମଧ୍ୟ ତମେ 20 MP ନେଇଛ, ଆମକୁ ସ୍ପେଶାଲ ପ୍ୟାକେଜ ଦିଅ, ବିହାରକୁ ଦେଇଛ, ଆନ୍ଧ୍ରକୁ ଦେଇଛ, ଟଙ୍କା ଆକାରରେ ଆମକୁ ସାହାଯ୍ୟ କର। ଗରିବ ଲୋକ ଗୁଡାକ ଖଟିକିଆ ମୂଲ୍ୟ ଲାଗିଲେ 2 ପଇସା ନେଲେ ଚୁଲି ଜଳୁଥିଲା ସେମାନଙ୍କର, ତାଙ୍କ ଚୁଲି ବନ୍ଦ ହେଇଯାଇଛି, ଏଇଟା ହବା ଉଚିତ ନୁହେଁ। ପାକିସ୍ତାନ ପକ୍ଷରୁ ହତ୍ୟା ଧମକ ଦିଆଯାଇଛି, ଏପଟେ ଓଡ଼ିଶାରେ କେହି କାହାକୁ ହତ୍ୟା କରିପାରିବେନି। ଶାନ୍ତ ଦେଶ, ପିସ୍ ଦେଶ, ଜଗନ୍ନାଥଙ୍କ ଦେଶ, ଏଠି କେହି ହତ୍ୟା କାହାକୁ କରିପାରିବେନି। ଯଦି କିଏ ହତ୍ୟାକାରୀ ଆସିବ ତାକୁ ଆମେ କେବେ ଛାଡ଼ିବୁନି। ଜନସାଧାରଣ, ଓଡ଼ିଶା ରାଜ୍ୟ, ପିସ୍ ଷ୍ଟେଟ୍।